ମଇଦା ଆଉ କଦଳୀରେ ବିନା ଶିରାରେ ମାଲପୁଆ ବନେଇବା। ଏଠି ମୁଁ ଚିନି ଅଧ କପ୍, କଦଳୀ 2ଟା ନେଇକି କରିବି। ଏ କଦଳୀଟା ଖରାପ ହେଇ ଆସୁଥିଲା, ସେଥିପାଇଁ ତାକୁ ହିଁ ପକେଇକି କରିବି। ଏ କପ୍ରେ 2 କପ୍ ମଇଦା ଆଉ 4 ଚାମଚ ସୁଜି ପକେଇବି। ଦେଖନ୍ତୁ କେଉଁଭଳି ଭାବେ ପକାଉଛି। ସୁଜି ଟିକେ ପକେଇଲେ କ୍ରିସ୍ପି ରହିବ ମାଲପୁଆଟା। କଦଳୀ 2ଟା ପକେଇଛି, ଆଉ କିଛି ବାଦାମ ଭାଜିକି ରଖିଥିଲି, ତାକୁ ବି ପକେଇବି। ତାକୁ ଗୁଣ୍ଡ କରି ଟିକେ ପକେଇଲି। କଦଳୀ ଚିନିରେ କରିକି ରଖିଥିବା, ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବେଟରକୁ ଗୋଳେଇ ଦେବା ପକେଇକି। ସେ ଜାରେ ଟିକେ କ୍ଷୀର ଦେଇକି ଗୋଳେଇ ଦେଇକି ରଖିଥିଲି। ଏବେ କ୍ଷୀର 1.5 କପ୍ ପାଖାପାଖି ଲାଗିଲା, ଗୋଳେଇ ଦେଇକି ରଖିଛି। ଏବେ କଡ଼େଇରେ ପ୍ୟାନ୍ରେ କରୁଛି। ପ୍ୟାନ୍ରେ ତେଲ ଦେଇଦେବା, ରିଫାଇନ୍ ତେଲ ଟିକିଏ ପକେଇଦେଲି। ପକେଇକି ଚେକ୍ କରୁଥିଲି ହେଲାଣି କି ନାହିଁ। ଦେଖନ୍ତୁ ବୁରୁ ହେଉଛି। ଏହାପରେ ପକେଇବା, ତା ଉପରେ ପକେଇକି ପୁରା ଲୋ କରିଦେବା ଆଞ୍ଚ। ଟିକିଏ ଲାଗିଯାଉଥିଲା ପ୍ୟାନ୍ରେ, ଯେହେତୁ ଚିନି ମୁଁ ପକେଇଥିଲି। ଦେଖନ୍ତୁ କେତେ ଟେଷ୍ଟି ମାଲପୁଆ ହେଲା। ଏମିତି ବି ଆଉ ସବୁ ବନେଇ ନେବା। ଏବେ ପ୍ରସ୍ତୁତ ହେଇଗଲା ଟେଷ୍ଟି ମାଲପୁଆ। ଦେଖିକି ଜାଣିପାରିବେ।